फ्रेंड्स गुड मॉर्निंग नमस्कार जय जगन्नाथ ମୁଁ ଆଶा କରୁଛି ଆପଣମାନେ ଭଲରେ ଥିବେ ଯେମିତି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଖୁସିରେ ରୁହନ୍ତୁ। ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚି ଯାଇଛି। ତ କାଲିଠୁ ଆସିଲାଣି କାଲି ରାତିରୁ କିନ୍ତୁ ବ୍ଲଗ୍ ଦେଇପାରିନି। ଇଏ ହେଉଛି ମୋ ବଡ଼ ଝିଅ ହାଇ କରିଦେ। ଟ୍ୟୁସନ୍ ଯାଇଥିଲା ସକାଳୁ ଏବେ ଆସିଲା। ସାନ ଝିଅ ଟ୍ୟୁସନ୍ ଆସି ତାର ସାଇକେଲ ଧରି ପଳେଇଲାଣି ଦୋକାନ। ଆସିଲା ମାନେ ତାର ଖାଲି ଘର ଜିନିଷ ତ ଖାଇବନି, ଖାଲି କୁରକୁରି ଏଇଆକୁ ସବୁ ଖାଇବ। ତ ଚାଲନ୍ତୁ ଆଜିର ଦିନଟି ବ୍ଲଗ୍ କେମିତି ଯାଉଛି ଦେଖିବା। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ମୋ ସାନ ଭଉଣୀ ଏଠି ଚାଉମିନ କରୁଛି। ହାଏ, ସକାଳ ଟିଫିନ୍ ତିଆରି ହେଉଛି। ତ ଚା ପିଇ ସାରିଲାଣୁ, ହେଲେ ଏବେ କରୁଛି ଚାଉମିନ କରୁଛି ଖାଇବା ପାଇଁ। ପିଲା ଟ୍ୟୁସନ୍ରୁ ଏବେ ଆସିଲେ, ଖାଇନାହାନ୍ତି କିଛି, ଖାଇବେ। ତ ଚାଉମିନ କରିସାରୁ ଦେଖିବେ କେମିତି ସବୁ କରିଛି। ଚାଉମିନ ରେଡି ହେଇଗଲା, ପିଲେ ଖାଉଛନ୍ତି। ଏଇଠି ମୋ ସାନ ଝିଅ। ଚାଉମିନ କେମିତି ହେଇଛି? ଉନିଆଟି ଭଲ କରିଛି ତାହେଲେ ନା? ତୁ କଣ ରୋଷେଇ କରୁଛୁ? କଷା ବଇଛି? ଆମର ଏଠି ସବୁ ରୋଷେଇ ଚାଲିଛି। ବୋଉ ଚିକେନ କରୁଛି। ଆଜି ବୋଉ ହାତରୁ ଚିକେନ ଖିଆ ହବ। ମୋ ବୋଉ ଭଲ ରୋଷେଇ କରେ, ସବୁ ଜିନିଷ ଭଲ କରେ। ଆଜି ମୋ ବୋଉ ହାତ ରନ୍ଧା ଖାଇବି। ଚାଲ ଯିବା ଆମ ବାଡ଼ିଆରେ ବୁଲିକି ଆସିବା। ଇଏ ଆମ ବିଲରେ ସବୁ ଧାନ କଟା ହେଇକି ପଡ଼ିଛି। ଯାଉଛୁ ସବୁ କମଳା ଗଛ ଦେଖିବା ପାଇଁ। କମଳା ଗଛରେ କେତେ ଅଛି କମଳା। ଚା ଆମର ଏଇଟା କମଳା ଗଛ ଭାରି ଏଠି ଅଛି। ଗୁଆ ଗଛ ସବୁ ଏଠି ସବୁ ଗୁଆ ହେଇଛି ଆମର। ଗୁଆ ସବୁ ପରା ହେଇଯାଇଛି ରେ। ହଁ ମୋ ଗଛରେ କେତେ କମଳା ହେଇଛି। କମଳା ସବୁ ପାଚିଗଲେ। ଉନି ପାଚିଲାଟା ତୋଳେ ଦେଖି। ଏଇଠି ପାଚି ଯାଇଛି ସବୁ, ତୋଳେ ସେଗୁଡ଼ା ତୋଳୁନୁ। ତା ପାଖରେ ସେଟା ନାଲି ପଡିଯିବ, ସେଟା ତୋଳେ। ପାଖଟା ସେ ଟିକିଟା ତୋଳେ। ଏଠି କେତେ ଗୁଆ ହେଇଛି। ଏଇ ଗୁଆ ପରା ହେଇନି ରେ? ହଁ ମୋ ବାଡ଼ି ଝିଅ ସେଠି ଓହଳୁଛି ଦେଖୁନ। ଓଳିଲୁ ଦେଖିଆ ଓଳିଲୁ। ସିଏ ସବୁବେଳେ ଆସିବ, ଯେତେବେଳେ ଘରେ ରାଗିଥିବ କଣ କଥା ଆସିବ ସେ ଗୁଆ ଆମ୍ବ ଗଛ ଉପରେ ବସିବ। ଆମ୍ବ ଗଛ ଉପରେ ବସିବ। ମୋ ବୋଉ ମତେ ଫୋନ କରେ, ତୋ ଝିଅ ରୁଷିକି ଯାଇକି ଆମ୍ବ ଗଛ ମୂଳେ ବଇଛି। ଆର ବର୍ଷ ବା ଆମ୍ବ ହେଇଥିଲା ଏଥିରେ। ବହୁତ ଖୁସି ଲାଗୁଛି ଆମ ଗାଁକୁ ଆସିକି। ମୁଁ ଯେତେବେଳେ ଆସେ ଏଇଠି ଆସିକି ବସେ ବାରିରେ। ଦେଖ ଆମ ଖୁସି ପତ୍ର କାଟୁଛି। ଆଜି ଘରେ ଚିକେନ ହେଇଛି, ସେଥିପାଇଁ ପତ୍ରରେ ଆଜି ଖିଆ ହବ। ଆଜି ଅପା ଆସିଛି, ଦୋକାନ ବନ୍ଦ କରିକି ଗାଁକୁ ଆସିଛି। ସେଥିପାଇଁ ଗୋଟେ ଖୁସିରେ ପତ୍ରରେ ଆଜି ଖିଆ ହବ। ଦେଖ ଆମ ପଟାସ ବଗିଚା ବି ଅଛି କେତେ। ଏଇଟା ଛୋଟ ବଗିଚାଟା, ମୋ ବାପା ବନେଇଛନ୍ତି ଏ ବଗିଚା। ମୋ ଅପାର ଲୋଭ ସେ କମଳା ଗଛରେ କମ କମଳା ହେଇଛି, କିନ୍ତୁ ଅପାର ଆମର ଲୋଭ ବହୁତ। ଚିକେନ ନ ହେଇଥାନ୍ତା ମୁଁ କମଳା ନେଇକି ଯାଇଥାନ୍ତି, ପାଣି କରିକି ଖାଇଥାନ୍ତି। ଚିକେନ ହେଇଛି ଆଉ କାକୁଡି ସାଲାଡ ହବ। ଆଉ ଇଏ ବି ଆମର କି କୋଳି ଗୋଟେ କୁହନ୍ତି ମେଙ୍କା କୋଳି। ଏ କୋଳି ପାଚିଲେ ବହୁତ ମିଠା ଲାଗେ। ସେଠି ନଡ଼ିଆ ଗଛ ନିଆଁ ଲାଗିଗଲାଣି। ବଡ ବାପା ନିଆଁ ଲଗେଇଛନ୍ତି ଅଳିଆ ଫଳିଆ। ବଡ ବାପା ଗଛ ଅଳିଆ ଗୁରା ପଡିଥିଲା ସବୁ ନିଆଁ ଲଗଉଛନ୍ତି। ତା ଗଛଟା ବାତିବାକୁ ଆମର ଇଏ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ସେ ଗଛରେ ନିଆଁ ସେ ଜଳି ଯାଉଛନ୍ତି ନା, ଗଛରେ ଜାଣିକି ଲଗେଇଛନ୍ତି। ଅଧାରୁ ଜଳିଲାଣି ସବୁ।
ଇଏ ବି ଆମର ଗୋଟେ ଗୁଆବାରି। ପଢୁଥିଲି ଅଛି ନା ନାଇଁ ଆଉ ଥରେ କରିବି ସେଠି। ଆମ ପୋଖରୀ ସେତେବେଳେ ବି ପୋଖରୀ କେତେ ଗାଧାଉ, ଏ ପୋଖରୀ ସବୁ ଦଳ ଫଳ ହେଇକି ଗଲାଣି କୁଆଡେ, ନଷ୍ଟ ହେଇଗଲାଣି ସବୁ। ଏ ଗାଁ ପୋଖରୀରେ ବହୁତ ମାଛ ଇଏ ହୁଅନ୍ତି ନା, ମାଛ ଭଲ ବଢନ୍ତି। ଗଲା ପୋଖରୀ ପୋତି ହେଇଗଲା ନା ପୁରା ଆଉ। ଆମ ବିଲରେ ଏଇ ସବୁ କାକୁଡି ଲାଗିଛି। ପୁରା ବଡ ବିଲଟା ଆମର, କାକୁଡି ଲାଗିଛି ଏପଟେ, ସେପଟେ ଛତୁ ପଡିଛି ବେଡ। ଏ କାକୁଡି ହେଲା ବେଳକୁ ମାସେ ଲାଗିବ ନା, ମାସେ ନୁହଁ 15 ଦିନ ଖଣ୍ଡେ ଭିତରେ ହେଇଯିବ ନା। ଯାହାର ବି କାକୁଡି ଦରକାର ଆମ ଗାଁକୁ ପଳେଇ ଆସିବ। ଆମରି କାକୁଡି ଲାଗିଛି, ଯିଏ ଆସିବ ନବ। ପିଲା କୋଉଠି ଯାଇ କାହା ଉପରେ ଚଢିଛି, ପଡିବୁ ଯଦି ଗୋଡ ହାତ ଭାଙ୍ଗି ଯିବ ଯେ। ଚଢିବୁ ତା ଉପରେ, ଗଛ ଉପରେ ଚଢିବୁନି କେତେବେଳେ, ଝିଅ ପିଲାଟା କୋଉଠି ପଡି ପଡି ଯିବୁ। ମୋ ଝିଅ ଏଠି, ବଡ ଝିଅ ମୋର ଏଠି ପତର କାଟିକି ତାର ଚାଲିଲା। ଆମ କଦଳୀ ବଗିଚା, କଦଳୀ କେତେ ହେଇଛି। କେତେ କଦଳୀ ବଗିଚା, ଏଠି ବି କଦଳୀ ହେଇଛି, କେତେ କଦଳୀ ହେଇଛି ଏଠିରେ। କଦଳୀ ଗନ୍ଧରା ଏବେ ସବୁ ଇଏ ହବ ନା। ଟୋଟାଲ ଆମର ଏଇ ବାଡି, ଆମ ଘର ଏପଟେ ସବୁ ଦେଖା ହଉଛି। ଦେଖ ଆମେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ଆସନ୍ତୁ କିଏ ଖାଇବେ ଚିକେନ ଭାତ। ବାପା ଆଉ ଲିସି ସମସ୍ତେ ଖାଇସାରିଲଣି ଆଗ। କେମିତି ହେଇଛି ଚିକେନ, ବୋଉ କରିଛି। ଭଲ ହେଇଛି, ଖାଇନି। ଖୁସି କେମିତି ହେଇଛି। ବୋଉ ତ ଆମର ସବୁ ରୋଷେଇ ଭଲ କରେ। ସିଏ କୁହେ ମୁଁ ନିଜେ ରୋଷେଇ କଲେ ମୋ ରୋଷେଇ ମତେ ଭଲ ଲାଗେନି। ପାଗେଳି କେମିତି ଶାଢୀ ପିନ୍ଧିଛି, କେମିତି ଦେଖାଯାଉଛି। ମୋ ଝିଅ ଭଲ ଦେଖା ଯାଉଛି, ମୋ ସୁନ୍ଦରୀଟା ଭଲ ଦେଖାଯିବନି। ଶୋଇକି ଉଠିଲି, ବହୁତ ଶୀତ ପଡୁଛି ଗାଁରେ। ଘରେ ବି ବହୁତ ଶୀତ ପଡୁଛି, ପିପିଲି ଏତେ ଶୀତ ନୁହଁ, ଏଠି ବହୁତ ଶୀତ ଲାଗୁଛି। ଆଉ ଯାଉଛି ଟିକେ ଆମ ଭାଉଜର ଆଡେ ବୁଲାବୁଲି କରିକି ଆସିବି। ଆଉ ମୋର ଗୋଟେ ବଡ ବୋଉ ଏଇଠି ଅଛି, ଠିଆ ହେଇଛି। ମୋ ବଡ ବୋଉ ସିଏ ମାନେ ସେ ପଇଡା ଘର ଆମର, ତାଙ୍କର ପୁରା ଗୋଟିଏ ଘର ଭଳିଆ ଆମେ ଚଳୁ। ତାଙ୍କ ଝିଅ ଆଶା ଆପା, ଆମେ ଆଶା ଆପାର ମୋର ବହୁତ ସାଙ୍ଗ ହଉ, ଦେଖ ମୋ ବଡ ବୋଉ ଆ ପାଖରେ ଆମେ ପୁରା ବଢିଛୁ ପୁରା ଦେଖ। ଯାହା ହବ ଟିକେ ସେପଟୁ ସିଏ ଡାକ ପକେଇବ, ଯାହା ହବ ଟିକେ ନେଇକି ମୋ ପାଇଁ ଆସିବ ବଡ ବୋଉ। ବଡ ବୋଉ କଣ, ଆଶା ଆପା କଣ, ଆମେ ବହୁତ ସାଙ୍ଗ ଥିଲୁ। ବଡ ବୋଉ ଟିକେ ଆଇ କରିଦେ। ହଉ ଯା। ଆଉ ଯାଉଛି ଚକଲେରା ଟିକେ ବୁଲାବୁଲି କରିବି। ଆଉ କାଲି ତ ପଳେଇବି ପିପିଲି, ଆଉ ଯାଉଛି। ହଁ କାଲି ପଳେଇବି ଆଉ। ଛୁଆ ଆଜି ଏତେବେଳକୁ ଏଠି ମଜାମସ୍ତି କରୁଛି, କାଲି ଏତେବେଳେ ଯାଇ ପିପିଲିରେ ଦୋକାନରେ ଏକୁଟିଆ ବସିଥିବି। ପିଲାଙ୍କ କଥା ବହୁତ ମନେ ପଡିବ। ପିଲା ଯିଏ ବି ପିଲାଙ୍କୁ ଛାଡିକି ଯାଇ ବାହାରେ ରହୁଥିବେ, କି ପିଲା ବାହାରେ ଯାଇ ରହୁଥିବେ, ଯେତେ କଷ୍ଟ କେତେ କଣ ସିଏ ଆପଣ ମାନେ ଜାଣିପାରୁଥିବେ। ଆଉ କଷ୍ଟ ଲାଗୁଛି, ଆଉ କଣ କରିବା, ଆଉ ନ ଖଟିଲେ ତ ନହବ। ଆଉ ଏଇତ ଜୀବନ, ଜାଣୁଥିବେ ଆଉ। ତ ମୁଁ ଯାଉଛି ଚଗଲେର ଆଡେ ବୁଲାବୁଲି କରିକି ଆସି ଚଗଲି ଘର ଦେଖେଇବି। ଦେଖନ୍ତୁ ଏଠି ଚଗଲି ବୋଉ ବଇଛି, ଚଗଲି ବୋଉ ଇଏ ଚଗଲି ଘରକୁ ଆଇଛି, ଚଗଲି ଘର ଏଇଟା। ଓ ଭାଉଜ କଣ କରୁଛ, କଣ ପାଛୁଡୁଛ, ଗମ। ଗାଁର ମାହୋଲ କେତେ ଭଲ, ଦେଖ ମତେ ଭଲ ଲାଗେ ଆମ ଗାଁ। ଚଗଲି ଘର ଏଇଟା। ବୋଉ ସନ୍ଧ୍ୟା ଦେଇକି ଏଠି ପ୍ରାର୍ଥନା କରୁଛି। ତତେ ଯେଉଁ ଜନମନ୍ଦ ବିଚାରିଲେ ମୋ ନାମ ଧରିବୁ, ଚିତ୍ତ ଚୋରଣା ପ୍ରଭୁ ଶ୍ରବଣ ଦେଇଛି ରଖି ମାରି ତୁଇ। ସନ୍ଧ୍ୟାବେଳେ ମୁଢି ମିକ୍ସଚର ଚା
ଚାଲିଛି ଏଠି ମୋ ଭଉଣୀ ଖାଉଛି, ବୋଉ ସେଠି, ଦି ଝିଅଟି ଖାଉଛନ୍ତି, ବାପା ଆମର ସେଠି ବସିଛନ୍ତି ଟିଭି ଦେଖୁଛନ୍ତି। ଯିବୁ ଦୋକାନକୁ ଆଜି ଗୋଟେ ଦିନ କେମିତି ସମୟ ପଡ଼ିଲା ଜଣା ପଡ଼ିଲାନି। ଘରେ ଥିଲାବେଳେ ସମୟ କୋଉ ବାଟରେ କେମିତି ଯିବ ଜଣା ପଡ଼ିବନି। ଦୋକାନରେ ଥିଲାବେଳେ ସମୟ କାହିଁ ଯାଉନି ଲାଗିବ ଏମିତି। ଆଉ ଆମର ଖାଇବା ପିଇବା ସରିଲାଣି, ରାତି 10ଟା 10:30 ହେଲାଣି। ପିଲାମାନେ ସବୁ ଖାଇ ପିଇକି ଶୋଇପଡ଼ିଲେଣି। ଆଉ କାଲି ତ ମୁଁ ପଳେଇବି। ଆଉ ଗୋଟେ ଦିନ ପାଇଁ ଆସିଥିଲି, 2 ଦିନ ରହିଥାନ୍ତି, କିନ୍ତୁ ଆଗକୁ ଛୁଟି ଅଛି। ଆଉ ପିକନିକ୍ ଅଛି, ତାପରେ ଘରେ ଫ୍ୟାମିଲି ପିକନିକ୍ ବି ଅଛି, ତ ସେଥିପାଇଁ ରହି ହେଉନି। ଆଗକୁ ଛୁଟି ଅଛି ଗୁଡ଼ାଏ, ତ ଆଜି ଗୋଟେ ଦିନ ପାଇଁ ରହିଲି। ଆଉ କେତେବେଳେ ଆସିବି ଆମ ଗାଁ ଦେଖି। ଆପଣମାନଙ୍କୁ ଆମ ଗାଁ ଦେଖେଇଲି। ଆଉ ମୋ ପିଲାମାନେ ବି ବହୁତ ଖୁସି ଅଛନ୍ତି ମୁଁ ଆସିଛି ବୋଲି, ମୋ ମନ ବି ବହୁତ ଖୁସି ଅଛି। ଆଉ କ'ଣ କରିବା, ଯିବାକୁ ତ ନିଶ୍ଚିନ୍ତ ପଡ଼ିବ। ଆଉ ତ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏଇଠି ରହିଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।